ଇଏ ହେଉଛି ଝାମୁଯାତ୍ରାର ଲାଷ୍ଟ ପାର୍ଟ ଯେଉଁଠି ବହୁତ ମଜା ଆମ୍ବ ହୋପଡ଼ା ଚାଲିଛି ଦେଖିପାରୁଥିବେ କେମିତି ଖଣ୍ଡା ଉପରେ ଛିଡ଼ା ହେଇଛନ୍ତି ତାପରେ ଏଠୁ ସେମାନଙ୍କୁ ଦୁଇ ତିନିଟା ଜାଗା ମାନେ ରହି ରହିକା ଯିବେ ଯେମିତିକି ଗୋଟେ ହେଲା କି ଆମର ଜଗନ୍ନାଥ ମନ୍ଦିର ଆଉ ଗୋଟେ ଜାଗା ହେଲା କି ମାଁ ଚଣ୍ଡୀଙ୍କର ଯେଉଁଠି ଆଶ୍ରୟସ୍ଥଳୀ ଦେନ୍ ଲାଷ୍ଟକୁ ଦୁର୍ଗା ମଣ୍ଡପ ତ ଆମେ ଦେଖିବା କେଉଁଠି କେଉଁଠି ରହୁଛନ୍ତି କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି ବଟ୍ ବହୁତ ମଜା ଆସିବ ଏଇ ପାର୍ଟରେ ଦେଖିପାରୁଥିବେ କେମିତି ଖଣ୍ଡା ଉପରେ ରହିଛନ୍ତି ଆମ୍ବ ଗଟିଯାଇଛି ଏଇଟା ହେଉଛି ଜଗନ୍ନାଥ ମନ୍ଦିରର ସାମ୍ନା ଭାଇକି ଆମ୍ବଗିରେ ପୋପଡ଼ା ହେବ ଆଉ ସମସ୍ତେ ନା କ୍ୟାସ୍ ଧରି ଏଠି ବି ଲୋକ କମ୍ ପ୍ରବଳ ଲୋକ ଆଉ ମୁଁ ଟିକିଏ ସ୍ପିଡ଼୍ କରିଦେଉଛି ବର୍ତ୍ତମାନ ପାଇଁ କାହିଁକିନା ଇଏ ବହୁତ ଲମ୍ବା ଭିଡ଼ିଓ ନହେଲେ ହେଇଯିବ ଆମ୍ବ ପୋପଡ଼ା ହେଲା ଏ କ୍ୟାଚ୍ କଷ କ୍ୟାଚ୍ ଦେଉଛନ୍ତି ସମସ୍ତେ ଆଉ ହଉ ଏଇଟା ହେଉଛି କି ମାଁ ଚଣ୍ଡୀଙ୍କ ଆଶ୍ରୟସ୍ଥଳୀ ତ ଏଠି ବି ସେମ୍ ଜିନିଷ ହୁଏ ତ ଏଠି ମୁଁ ବହୁତ ହି ସ୍ପିଡ଼୍ କରିଦେଇଛି ବର୍ତ୍ତମାନ ପାଇଁ ରାସ୍ତାରେ ସମସ୍ତେ ଯାଉଛନ୍ତି ଧୀରେ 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 ତ ରାସ୍ତାରେ ଧୀରେ ଧୀରେ ଗଲା ପରେ ଆମେ ଡାଇରେକ୍ଟଲି ପହଞ୍ଚିବା କେଉଁଠି ନା ଦୁର୍ଗା ମଣ୍ଡପ କି ଗହଳି ଦେଖୁଛ ତ ମାନେ ଏତେ ବଡ଼ ଏରିଆରେ ଲୋକ ପୁରା ମାଛି ଆଉ ମାଛି ଭିତରେ ଆମେ ବି ସାମିଲ ବି ହେଇଯିବା କିଛି କଥା ନାହିଁ କଷ ମଜା ହେବ ଆଉ ବାଜାବାଲା ବର୍ତ୍ତମାନ ପାଇଁ ଆଗକୁ ଯିବେ ବର୍ତ୍ତମାନ ପାଇଁ ଏଠି ସାତ ଘେରା ବୁଲନ୍ତି ଆକ୍ଚୁଆଲି ଯେଉଁ ଆମର ଦୁର୍ଗା ମଣ୍ଡପ ସାଇଡ଼୍ରେ ସାତ ଥର ବୁଲିବେ ତାପରେ ନିଜ ଜାଗାରେ ଆସିକି ଛିଡ଼ା ହେଇଯିବେ ତ ସାତ ଥର ବୁଲିବା ଭିତରେ ବି ଆମ୍ବ ଫପଡ଼ା କାର୍ଯ୍ୟକ୍ରମଟି ଚାଲିଥାଏ ଦେଖିପାରୁଥିବେ ସମସ୍ତେ ଏଠି ଛିଡ଼ା ହେଇଛନ୍ତି କିଏ କେଉଁଠି କ'ଣ ଫୋନ୍ ଭାଇ କି ଲୋକ ଆଙ୍କର ତ ମଜା ଚାଲିଛି ଆଉ ଡ୍ୟାନ୍ସ ଚାଲିଛି ମୁଁ ଏମିତି ଟିକେ ମଜା କରନ୍ତି ବୋଲି ଭାବୁଛି ଯେ କିନ୍ତୁ ଛାଡ଼ ମଜା କରି ହୁଏନି ଆଉ ହଉ ବର୍ତ୍ତମାନ ପାଇଁ ସମସ୍ତେ ଆସିକି ଲାଇନ୍ ବାଇ ଲାଇନ୍ ସମସ୍ତେ ଛିଡ଼ା ହେଇଛୁ ପୁରା ଗୋଟେ ରୋରେ ତ ଏଠି ବି ଜାଚଙ୍ଗା ଅଛି ତ ଜାଚଙ୍ଗା କେମିତି କ'ଣ ସେଇଟା ବି ଆପଣ ଦେଖିବେ ଦେଖନ୍ତୁ ଏଠି ବି ଛୋଟ ପିଲାଙ୍କୁ ଯେଉଁ କଣ୍ଟି କାଖେଇକି ଏଠି ତାଙ୍କ ଜାଚଙ୍ଗା
ପୁରା କରାହୁଏ। ତ ଏଠି ଦେଖିପାରୁଥିବେ ଜଣେ କେମିତି ନେଲେ ତାଙ୍କୁ। ଆମ୍ବ ପୋପଡ଼ା ହେବ ଏବେ ୱାଠାସ ବର୍ତ୍ତମାନ ପାଇଁ ପୁଣି ଆଉ ଜଣଙ୍କର ଯାଚଙ୍ଗା ଅଛି। ମାନେ ଏଠି ବହୁତ ଜଣଙ୍କର ଯାଚଙ୍ଗା ରେ ମାନେ ଖାଆନ୍ତି, ତ ଏଇଟା କ'ଣ କୁହନ୍ତି ମୁଁ ଠିକ୍ସେ କହିପାରୁନି। ତ ଏବେ ଦେଖିପାରୁଥିବେ କେମିତି ଏସବୁ ରିଚୁଆଲ୍ସ ଧୀରେ ଧୀରେ ମାନେ କମ୍ପ୍ଲିଟ୍ ହେଉଛି। ତାପରେ ସମସ୍ତେ ମାନେ ଏଠି ବହୁ ଜଣ ଥିବେ, ତ ବର୍ତ୍ତମାନ ପାଇଁ ମୁଆଁ ଫୋପଡ଼ା ହେଉଛି ରେ। ଫୋପଡ଼ା ହେଲା, ଦେଖିବା କିଏ କ୍ୟାଚ୍ ଧରୁଛି। ଆମ୍ବ ଫୋପଡ଼ା ହେଲା, ଦେଖିବା କ୍ୟାଚ୍ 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 କସ ଥ୍ରୋ ଏ ଆପରେ ଟିକେ ହାତରେ ରହିଲା ଆଉ। ବର୍ତ୍ତମାନ ପାଇଁ ମୁଆଁ ଫୋପଡ଼ା ହେଉ ଢେସ। ବର୍ତ୍ତମାନ ଦେଖିବା ଏଇ ମୁଆଁଟା କାହାଦେହରେ ଏ ଆମ୍ବ ଉଡ଼ିଲା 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 ଉଡ଼ିଲା। ମାନେ ଏଠି ଆକ୍ଚୁଆଲି ଆମ୍ବ ଯାହା ହାତରେ ବାଜେ ତା ହାତରେ ରହିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ଆମ୍ବ ଉଡ଼ିକି ଯାଉଛି। ଯାହା ହାତରେ ଲାଷ୍ଟ ରହିଲା ନିଆଁରେ। ତ ଏଠି ସେଇଟା ଦିନବେଳେ ବୋଲି ଆପଣଙ୍କୁ ଦେଖାଯାଉନଥିଲା, କିନ୍ତୁ ଏବେ ଆପଣ ଦେଖିପାରିବେ କି ନିଆଁଟା ଆକ୍ଚୁଆଲରେ କେମିତି ଦେଖାଯାଏ। ଅଡ଼ ନିଆଁ ହଉ, ଆପଣମାନେ ତ ବୁଝିପାରୁଥିବେ ବର୍ତ୍ତମାନ ପାଇଁ ଜଣେ ଦଣ୍ଡୁଆ କଣା ହେଲା, ସିଏ ବର୍ତ୍ତମାନ ପାଇଁ ଏଥିରେ ଚାଲିବେ। ଦେଖିପାରୁଥିବେ ନିଆଁ ଜଳୁଛି। ବର୍ତ୍ତମାନ ପାଇଁ ଇଏ ହେଉଛନ୍ତି ମା କାଳିଙ୍ଗାଙ୍କ ଦେହରେ ଲାଗିଛନ୍ତି। ଦେଖିଲେ ତ କେମିତି ଦୌଡ଼ିକି ଆସୁଛନ୍ତି, ତ ଆଉ ଥରେ ଦେଖିବା ଚାଲ। ଦେଖିଲେ ତ କେମିତି ସେ ଦୌଡ଼ିକି ଆସିଲେ। ତ ଏଇଭଳି ଭାବରେ ୱାନ୍ ବାଇ ୱାନ୍ ୱାନ୍ ବାଇ ୱାନ୍ ସମସ୍ତେ ଆସିବେ। ନିଆଁ ପ୍ରବଳ, ମାନେ ପୁରା ଗୋଡ଼ ଜଳିଛୁ। ବର୍ତ୍ତମାନ ପାଇଁ ସେକେଣ୍ଡ ଆଉ ଜଣେ ଗଲେ ଯିଏକି ଦୌଡ଼ିବେ ବର୍ତ୍ତମାନ ପାଇଁ ନିଆଁରେ। ପ୍ରବଳ ବର୍ତ୍ତମାନ ପାଇଁ କ'ଣ ହେବ ଦେଖିବା। ଆଚ୍ଛା, ଇଏ ଆଉ ଜଣେ ଯାହାଙ୍କୁ ମା ଚଣ୍ଡୀ ଧରିକି ଆସିଛନ୍ତି, ତ ଦେଖନ୍ତୁ ଇଏ ବି ଇଏ ତ ଉଡ଼ିକି ପଳେଇଲେ ପୁରା, ମାନେ ପୁରା ଉଡ଼ିକି ଜମ୍ପ କରିକି ନାଇସ୍। ଆକ୍ଚୁଆଲି ଏମିତି ଯିବା କଥା ପୁରା ଉଡ଼ିକି। ହଉ ବର୍ତ୍ତମାନ ପାଇଁ ନେକ୍ସଟ ଆଉ ଜଣେ, କାହାଙ୍କୁ ଛୁଆଁ ହେଲା କାହାଙ୍କୁ ଛୁଆଁ ହେଲା ଏବେ। ନେକ୍ସଟ ଇଏ ଗୋଟେ ଯାଚଙ୍ଗା, ଦେଖନ୍ତୁ କେମିତି କାନ୍ଧ ଉପରେ ବସେଇକି ନିଆଁରେ ଚାଲିକି ଆସୁଛନ୍ତି। ତ ୟାଙ୍କୁ କ'ଣ ଇଏ କହିଲେ ୟାଙ୍କୁ ଧରା ହେବନି।
ବର୍ତ୍ତମାନ ପାଇଁ ଇଏ କ'ଣ ଗୋଟା କାରନାମା କରୁଛନ୍ତି ବୋଧେ ଛାଡ଼ କିଛି ନାହିଁ, ମୁଁ ତ ମଜା ଲାଗୁଛି ଦେଖିବା କଥା। କିନ୍ତୁ ଆପଣ ଗୋଟେ ଜିନିଷ ମାର୍କ କଲେ, ଠାକୁରାଣୀ ହେଉଛନ୍ତି ମା, ଚାହେ ସିଏ ଯିଏ ବି ହଉ, କିନ୍ତୁ ସିଏ ତାଙ୍କ ପାଇଁ ବାଟ କଡ଼େଇ ଆଣିବେ, ଚାହେ ଇଏ କିଛି ବି କହିଥାନ୍ତୁ, କିନ୍ତୁ ମା ତାଙ୍କ ପାଇଁ ବାଟ କଡ଼େଇ ଆଣିଲେ କି ନାହିଁ, ତ ସେଇ କଥା ଦେଖିପାରୁଥିବେ। ଠାକୁର ଆଗରେ ଛିଡ଼ା ହେଇଥିବେ, ତାଙ୍କୁ ଆଶୀର୍ବାଦ ବି ଦେବେ, ଦେଖିପାରିବେ। ମାନେ ସିଏ ତାଙ୍କୁ କିଛି ବି କୁହନ୍ତୁ, ଗାଳି କରନ୍ତୁ, କିଛି ବି କୁହନ୍ତୁ, କିନ୍ତୁ ଠାକୁରାଣୀ ତ ମା ନା, ମା କେତେବେଳେ କାହାର ଦୁଃଖ ସହିପାରନ୍ତିନି, ତ ସେଇ ଜିନିଷ। ତ ବର୍ତ୍ତମାନ ପାଇଁ ଲାଷ୍ଟ ହେଇଗଲା, ଆଉ ସମସ୍ତେ ଘରକୁ ଯିବା ଆଉ କ'ଣ।